अच्छा ହଉ। ଆଚ୍ଛା ତମେ ମାନେ ଜାଣିଛ ପରିବେଶକୁ ପରିଷ୍କାର ରଖିବା କେତେ ଜରୁରୀ? ଆଜ୍ଞା ଆଜ୍ଞା ତାହେଲେ ଏ ପରିବେଶରେ ଏଇଟା ହେଉଛି ଆମ ବିଦ୍ୟାଳୟ ପରିବେଶ। ଆମ ଘର ଆଉ ବିଦ୍ୟାଳୟ ଭିତରେ କିଛି ଫରକ ଅଛି କି? ନାଇଁ। ଆମେ ଯେମିତି ଆମ ଘରକୁ ସଫାସୁତୁରା ରଖୁଛେ ଆମ ବିଦ୍ୟାଳୟକୁ ବି ଘର ହଉ କିମ୍ବା ବିଦ୍ୟାଳୟ ହଉ ତାହେଲେ କ'ଣ ଅସୁବିଧା ହବ? ରୋଗ ହେବେ ଆଉ ମଶା ମାଛି ହେବେ ଆଉ ରୋଗ। ଆଚ୍ଛା ତା ମାନେ ତମେ ମାନେ ମାନୁଛ ଯେ ଆମକୁ ପରିଷ୍କାର ପରିଚ୍ଛନ୍ନ ରହିବା ଆବଶ୍ୟକ ଅଛି। ଆମେ ଆଜି କ'ଣ କରିବା? ଆମ ପରିବେଶକୁ କେମିତି ପରିଷ୍କାର ରଖିବା ସେଇଟା ଆମେ ଜାଣିବା। ନିଜେ ପରିଷ୍କାର ରହିବା, ଘରକୁ ପରିଷ୍କାର କରିବା, ଆମେ ଆମ ବିଦ୍ୟାଳୟକୁ ମଧ୍ୟ ପରିଷ୍କାର କରିବା, ଚତୁଃପାର୍ଶ୍ୱକୁ ସଫା ରଖିବା। ଯାହାଫଳରେ କି କ'ଣ ଆମେ ବି ସୁସ୍ଥ ରହିବା, ପରିବେଶ ସୁସ୍ଥ ରହିବ। ଆଉ ସବୁଦିନ ଗୋଟିଏ ଲେଖା ଗଛ ଲଗାଇବା ପାଇଁ ଚେଷ୍ଟା କରିବା। ଗଛ ଲଗାଇଲେ ତ ନିହାତି ଭାବରେ ଆମ ପରିବେଶ ସୁସ୍ଥ ରହିବ। ବାୟୁମଣ୍ଡଳ ଦୂଷିତ ହେବ କି? ନାଇଁ। ତାହେଲେ ଠିକ୍ ଅଛି, ତମେ ମାନେ ଏବେ ପରିବେଶ ପରିଷ୍କାର କରିବା କାମରେ ଲାଗିପଡ଼। ନେଇକି ତାକୁ ଡଷ୍ଟବିନ୍ରେ ଫୋପାଡ଼ିବା।